ନମସ୍କାର ଜୟ ଜଗନ୍ନାଥ ଆଉ ଗୋଟେ ଫ୍ରେସ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଆଜି ହେଉଛି ସଂକ୍ରାନ୍ତିକୁ ସୋମବାର ବଡ଼ା ଦିନଟା ପଡ଼ିଲା ଆଜି। ତ ଆଜି ଆମେ ଯାଉଛୁ ଟିକେ ମନ୍ଦିର ଆଉ ତାପରେ ପରୀକୁ ବି ଆଣିବାକୁ ଯିବୁ। ପରୀକୁ ସକାଳେ ନେଇକି ସ୍କୁଲରେ ଛାଡ଼ି ଦେଇଥିଲୁ ତ ଆସିଯାଇଛୁ ମନ୍ଦିରକୁ। ଏଠି କେବେ ଆମେ ଆସିନି ଫାର୍ଷ୍ଟ ଟାଇମ୍। ବଢ଼ିଆ ହେଲା ଗୋବରଟା ମାରିଲୁ ପବିତ୍ର ହେଇଗଲୁ ପୁରା। ବର୍ଷା ହେଉଥିଲା କିଛି ଦିନ ହେଲା, ଆଜି ଟିକେ ଗରମ ହେଉଛି। ତ ଏବେ ଯାଉଛି ମୁଁ ସ୍କୁଲକୁ ପରୀର। ମନ୍ଦିର ବହୁତ ଭିଡ଼, ପ୍ରିୟା ଲାଇନ୍ ଲଗେଇଛି, ମୁଁ ତା ଭିତରେ ଯାଇକି ପରୀକି ନେଇ ଆସିବି। ଟାଇମ୍ ହେଲାଣି ତାର। ଧୀରେ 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 ପରୀ ପରୀ ଆଉ କାନ୍ଦିନି ଆଜି। ଆସିଲାବେଳେ ବି କାନ୍ଦୁନି, ଗଲାବେଳେ ବି କାନ୍ଦୁନି, ପୁରା ଖୁସିରେ ଯାଉଛି, ଖୁସିରେ ଆସୁଛୁ। ପରୀ ମାମୁ କ'ଣ ଯାଇ ଜାଣିଛୁ? ମନ୍ଦିର। ତୋର ଆଜି ପାଠ ପଢା ଠିକ୍ଠାକ୍ ହେଲା? ପୁରା ପରଫେକ୍ଟ। କ'ଣ ପାଠ ପଢା ହେଲା? ଏକରୁ କଲର୍ ହେଲା କଲର୍। ଆଚ୍ଛା, ଓ 1 to 10 କହିଲୁ? ମାମା ମନ୍ଦିରରେ ଅଛୁ, ପୂଜା କରୁଛୁ, ଆମେ ଯିବା ବା ମିଶିକି। ମାମା ଆସୁଛୁ ଚପଲ ନେଇକି? ନାଇଁ ନେଇ ଆସୁଛି। ହଁ, ସେ ଲାଷ୍ଟ ଟିକେ ଚଣ୍ଡ ଭଳିଆ ରଖିଥିବ। ମ୍ୟାଗି କାହାର ଖାଇଛୁ? ମ୍ୟାଗି କଣ ଲାଗିଛି? ମ୍ୟାଗି କଣ ଲାଗିଛି? କାହା ତୁମେ ଟିକେ ଘପଲା କରିଦେଇଥିବ। ଖାଇଛୁ ମ୍ୟାଗି? ଖାଇଛୁ ମ୍ୟାଗି କାଠୁ ଖାଉଥିଲୁ? ଆଜି ଯେହେତୁ ପୁରା ସାଧା ବାରଟା ପଡିଛି, ଭଲ ଦିନଟା, ଯଦି ଆମେ ଗୋଟେ ବଢିଆ ଜାଗା ଯାଉଛୁ ଟିକେ ଭଲ ଆତ୍ମାଶାନ୍ତି ଖାଦ୍ୟ ଖାଇବା ପାଇଁ ନା କ'ଣ? ହଁ, ପେଟ ପୂଜା କରିଦେଇ ଆସିବା ଆଉ ଇଆଡ଼େ ଆଡ଼େ ଆଉ। ତ ପରୀକ୍ଷା ଡ୍ରେସ୍ଟା ଚେଞ୍ଜ କରିକି ଇଆଡ଼େ ଆଡ଼େ ପଳେଇବା। ସେ ହୋଟେଲଟା ବହୁତ ପୁରୁଣା, ଟିକେ ସବୁ ଭିଡ଼ିଓରେ କହୁଛି ବହୁତ ପୁରୁଣା, ବହୁତ ପୁରୁଣା, ଆକ୍ଚୁଆଲି ପୁରୁଣା ଆଉ ପୁରା ଭେଜ୍ ଭେଜ୍ ଯେଉଁମାନେ ଖାଉଛୁ ନା ତାଙ୍କ ପାଇଁ ପୁରା ବୋବାଲ ଜାଗାଟା। ଚାଲନ୍ତୁ ପରୀର ସାଙ୍ଗେ ଡ୍ରେସ୍ ଚେଞ୍ଜ। ଡ୍ରେସ୍ ଚେଞ୍ଜ ହେଇକି ଜୁସ୍ ପିଇଲାଣି ପରେ। ଏଇଟା କେଉଁ ଜୁସ୍ ଯେ କହିଲୁ? ଏଇଟା କେଉଁ ଜୁସ୍? ହଁ, ପାଇନାପଲ୍। ଠିକ୍ ଠିକ୍। ଦେଖନ୍ତୁ ଆମେ ଆସି ପହଞ୍ଚିଯାଇଛୁ ଗଙ୍ଗନଗର ସ୍କୋୟାର। ଏଇଠୁ ଆମେ ଲେଫ୍ଟ ଯିବା। ଦେଖନ୍ତୁ ସାଇଡ଼ରେ ମନ୍ଦିର ଅଛି ରାମେଶ୍ୱର, ଏଇଠୁ ଲେଫ୍ଟ ଏଇ ଗଳିରେ ବସିବା ଆଉ। ଏଇଠି ଗୋଟେ ହୋଟେଲ ଅଛି, ବହୁତ ପୁରୁଣା ହୋଟେଲ ଆଉ ବହୁତ ବଢ଼ିଆ ଖାଇବା, ଏକ ନମ୍ବର ପୁରା। ଟାଇମ୍ ହେଲାଣି 12, ଆମେ ପୁରା ପରଫେକ୍ଟ ଟାଇମ୍ରେ ପହଞ୍ଚୁ। ଏଇଠି ଲେଖା ହେଇଛି ନିରାମିଷ ହୋଟେଲ ଜମ୍ବେଶ୍ୱର ସାହୁ ଗଙ୍ଗନଗର ଛକ Unit-6। ଦେଖିଲେ ଏଇ ହୋଟେଲଟା। ତ ଦେଖନ୍ତୁ ଆସି ପହଞ୍ଚାଇଛୁ ଜମ୍ବେଶ୍ୱର ସାହୁ। ଯିବା କ'ଣ ଦେଖିବା କ'ଣ ଖାଇବାକୁ ହେଇଛି। ମୋ ସହିତ ବସି ଏଇଠି ଖାଉଛନ୍ତି। ମୋ ସହିତ ଜୟ ଜଗନ୍ନାଥ, ଖାଇକି ଆସିଥିଲୁ? ଆପଣ ହୋଟେଲ ଜାଣି ଜଣେ କହିଥିଲେ ଭାଇ ମୋତେ, ଏ ବଢ଼ିଆ ଖାଇବା ମିଳେ ତ ଆସିଥିଲୁ? ହେଇଗଲାଣି ନା ସବୁ? ଆଜ୍ଞା। ମୋ ସହିତ ତୋତେ କେତେ ପୁରୁଣା ହୋଟେଲଟା ଏଇଟା? ଆପଣ ଘରଟା ଏଇ ପାଖରେ? କଳାପଥର। ହଁ ହଁ, ଆଜ୍ଞା। 70 ବର୍ଷର ମୁଁ ଦୋକାନ କଲିଣି, 53 ବର୍ଷ ହେଇଗଲା। ତା ପୂର୍ବରୁ ମୋ ବାବା ଦୋକାନ କରିଥିଲେ। ସକାଳେ ଜଳଖିଆ ବି ହେଉଛି ବୋଧେ? ସକାଳେ ଜଳଖିଆ ଜଳଖିଆ ମିଲ୍ ହେଉଛି। ଦେଖନ୍ତୁ ଏଠି ସବୁ ପ୍ରାଇସ୍ ଲେଖା ହେଇଛି, ଚିଲି ପନିର 80, ଛତୁ 70, ଚିଲି କୋବି 60, ତଡ଼କା ବି ହେଉଛି 30, ଚଣା ମସଲା 40। ଦେଖିଲେ ସବୁ ପ୍ରାଇସ୍ ଏଠି ସବୁ ଅଛି। ଆଉ ଭିତରଟା ହେଉଛି କିଚେନ୍, ଏଇଭଳି ଆମ୍ବିଆନ୍ସ ସବୁ ଭିତରେ ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆଉ ଟିକେ ପରେ ଦେଖାଉଛି କ'ଣ କ'ଣ ସବୁ ବନା ହେଉଛି। ପ୍ରାୟ ଆଇଟମ୍ ବାହାରି ଗଲାଣି, ଆଉ ଖାସ୍ କରି ବାହାରୁଛୁ କ'ଣ କହିଲେ ପଲୋ, ସେଇଟା ସରିଯାଉ, ତାପରେ ଦେଖିବି ସବୁ ଡିସ୍ କ'ଣ କ'ଣ ଅଛି ଆଉ। ଦେଖନ୍ତୁ ସାଙ୍ଗେ ସାଙ୍ଗେ ବୋର୍ଡ଼ ମରାଗଲା, ଅରୁଆ ମିଲ୍ 80, ପଲୋ 100, ସଂକ୍ରାନ୍ତି ସ୍ପେଶାଲ ସଂକ୍ରାନ୍ତି ପାଇଁ ଏସବୁ ଜିନିଷ ଆଉ। ଯାହା ହଉ CRTTV ଅଛି ଏ ଜାଗା ଆଉ, ଚାଲିଛି ଆଉ CRTTV। ନା ବଢ଼ିଆ ଆମ୍ବିଏନ୍ସ ନା, ମସ୍ତ ଲାଗୁନି ପୁରା ଦେଶୀ ଦେଶୀ ଭାଇ। ହଁ, ଇଏ କ'ଣ କାଞ୍ଚୁ କ'ଣ ପାଇଁ?
ତୁ ଜାଣିଲୁ ତୋର ଏଇସବୁ କାମ ଲୁଣ ଲଙ୍କା କାମ ତୋର ଦେଖନ୍ତୁ କୋଇଲା ଆଞ୍ଚରେ ପୁରା ରୋଷେଇ ଚାଲିଛି ଏଠି ଦେଖନ୍ତୁ ପୁରା ବାଟିଆ ଡାଲମା ତା ଏଇଟା କ'ଣଟା ଚାଲିଛି ଓ ମଟର ସିଝାଉଛି ଏଇଟା ବୋଧେ ଟିଫିନ୍ ପାଇଁ ଆଉ ଏଇଟା ହେଉଛି ସ୍ପେଶାଲ ପଲ୍ଲୁ ଦେଖନ୍ତୁ ପୁରା ବଢିଆ ପଲ୍ଲୁ ହେଇଛି ଦେଖନ୍ତୁ ଏଠି ରହିଲା ଅନ୍ନ ତା ସହିତ କ୍ଷୀରି ତା ସହିତ ଏଇଟା କ'ଣ ମିକ୍ସ ବେଷ୍ଟ ନା ବେସର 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 ଏଇଟା ହେଉଛି ଆମ୍ବ ଲଙ୍କା ଆମ୍ବ କଟା ଦେଖନ୍ତୁ ଆଉ ସାଲାଡ୍ ଯେତିକି ଆଇଟମ୍ ଦେଖିଲେ ସେତିକି ନୁହଁ ଆହୁରି ଅଛି ଶାଗ ମୁଗ ଆଉ ପାମ୍ପଡ଼ ବାକି ସବୁ ଆଇଟମ୍ ଅଳ୍ପ ଅଳ୍ପ ଅଛି ସେଠି ସବୁ ବାହାରିବ ରୋଷେଇ ଚାଲିଛି ଏ ଜାଗା କଦଳୀ ପତ୍ରରେ ଖାଇବା ଆସି ପହଞ୍ଚିଯାଇଛି ଆମେ ଗୋଟେ ପୁଲାଉ ମଗେଇଛୁ ପୁଲାଉ ମିଲ୍ ତା ସହିତ ସେଇଟା ହେଉଛି ଅର୍ଣ୍ଣ ମିଲ୍ ହେଲା ତା ସହିତ ଶାଗ ମଟା ଟିକେ ଲେଟ୍ରେ ଆସିଲା ବାସ୍ ବାସ୍ ଇଏ ଆପଣ ଉପରେ ପାଗ କଲାଣି ଏଠି ଅରୁଆରେ ମେନ୍ ଜିନିଷଟା ହେଲା ଏଇଟା ନା କ'ଣ ଗରମ ଗରମ ଭାତ ଡାଲମା ଭୋକ ପ୍ରବଳ ହେଲାଣି ତ ହେଇଯାଉ ଡାଲମାଟା ପୁରା ଲମ୍ବା ହେଇଛି ହେଲା ଆତ୍ମା ଶାନ୍ତି ଏଇଟା ହେଉଛି ବେସର ବେସର ସଜନା ବଡ଼ ଯେଉଁ ଚଣା ସବୁକିଛି ପଡ଼ିଛି ଆଉ ବେସରରେ ବେସଟା ଖାଇଲୁ ପୁରା ଡିଫରେଣ୍ଟ ନା ସୋରିଷର ଟିକେ ଆସୁନି ସୋରିଷ ଫ୍ଲେଭର୍ଟା ଆସୁଛି ଫୁଲଟା କେମିତି ଲାଗିଲା ଆଉ ଏଇଟା ହେଉଛି ଶାଗ ମୁଗ ବାକି ବନେଇଛନ୍ତି ପୁରା ହାତ ପୋଡ଼ି ହେଉଛି ଗରମ ଗରମରେ ପୁରା ଫ୍ରେଶ୍ ଶାଗ ପୋଡ଼ି ହେଇଛି ନା ଶାଗଟା ପୁରା ଫ୍ରେଶ୍ ଶାଗ କୋଶଳ ଶାଗ ସବୁଠୁ ବେଷ୍ଟ ଜିନିଷଟା ହେଲା ଏଇଟା ଓ ଭାଇ ଭାଇ କ'ଣ ହେଇଛି ଖାଇଛୁ ଖାଇସାରିଛୁ ପୁରା କ୍ରିମ୍ ନା ଏଥିରୁ ମୁଁ ପାଞ୍ଚ ଛଅଟା ନେବି ଏଥିରେ ବି ସୋରିଷ ମସଲା ପଡ଼ୁଛି ଆମର ନା ଅତି ଲାଗୁନି ଗୋଟେ ଡିଫରେଣ୍ଟ ଲାଗୁନି ହଉ ଜିରା ଲଙ୍କଡ଼ ନା ଦୁଇ ଆସିଲା ଆମର ଡାଲମା ରେଡ଼ି ଏ ବେସରଟି ଆଣିବ ଯେଉଁଭଳି ହେଇଛି ପାଟିରୁ କିଛି କଥା ହେବନି ଆଉ ଥରେ କହ ଏ ଜିନିଷ ସବୁ ହଁ ଗରମ ଗରମ ଖାଇ ମସଲା ଲାଗିବ ସେମିତି ବି ଗରମ ଏଠି ସବୁ ଜିନିଷ କୋଇଲା ଆଞ୍ଚର ସବୁ ଜିନିଷ ରହୁଛି ନା ସତରେ କହୁଛି ବେସରଟା ନା ସବୁଠୁ ବେଷ୍ଟ ଭୁବନେଶ୍ୱର ଯେଉଁ ଜାଗାରେ ବି ବେସର ମୁଁ ଖାଇଛି ଏ ବେସରଟା ବେଷ୍ଟ ଶାଗ ହି ବେଷ୍ଟ ପୁରା ବୋବାଲ ମୁଁ ଟିକେ ପଲ୍ଲୁ ଟ୍ରାଏ କରୁଛି ପଲ୍ଲୁକୁ ଖାଲି ଖାଇବା ଖାଲି ଖାଇବା ଦେଖିବା ଓ ଲବଙ୍ଗ ଗୁଜୁରାତ ପ୍ରବ ଅଲଗା ଭୋଗ ଭଳିଆ ଲାଗୁଛି ଭୋଗ ଭାତ ଯେଉଁ ହୁଏନି ଯେମିତି କହିଲେ ଆକ୍ଚୁଆଲି ପ୍ରିୟ ଯେଉଁ କଥା କହିଲା ଠିକ୍ ନା ସେ ତ ଟିକେ ଡାଲମାଟା ଲଗେଇ ଖାଇଲେ ପୁରା ବୋବାଲ ଆଉ କ'ଣ ଏଇଟା ହେଉଛି ଖାଲି ଏଇଟା ହେଉଛି ପଲ୍ଲୁ ଆଉ ଆମ୍ବ ଖଟାରେ ଲଙ୍କା ପଡ଼ୁଛି ଦେଖୁଛୁ ବଡ ବଡ଼ ସାଇଜ ଲଙ୍କା ଖାଇଲୁ ଏଇଟା କେମିତି ଲାଗୁଛି ରାଗ ଲାଗୁଛି ରାଗ ଲାଗୁନି ସେଇଥିପାଇଁ ପଡ଼ିଛି ଆଉ ଫ୍ଲେଭର ଆସିବା ପାଇଁ ହଉ ନା କ'ଣ ଆକ୍ଚୁଆଲି ବାଗିଏ ମନେଇଛନ୍ତି ରାଗ ଇଏ ଆସିଲା ଆମର କ୍ଷୀରି କ୍ଷୀରିଟା କ'ଣ ହେଇଯାଇଥିଲେ ଓହୋ ପରେ ଫେଭରେଟ୍ ଜିନିଷ ଆସିଗଲା ପଥର ଚାଟି ଦେଇଛି ଏଇଟା ହେଉଛି କ୍ଷୀରି ଏଇ ଅଲଗା ପ୍ରକାର ହେଇଛି କ୍ଷୀରିଟା ଦେଖିକି ଆଣିବ ଟିକେ
ମାନେ କ'ଣ କହିବି, ଚାମଚ ଖାଲି ମଜା ନାହିଁ, ଗରମ ଚିଲିଟା ପକର ଦିଆହେଇଛି, ପକର ବାସନା ବି ଆସୁ, କମ୍ପ୍ଲିଟ୍ ଆତ୍ମା ଶାନ୍ତି ମଜା। ଆଜ୍ଞା ଚାଲ ଆଜ୍ଞା, ଆଉ ବର୍ଷା ହେଲେ କ'ଣ କରିବା, ରହିଯିବ ଏଇଠି, ବାପା ଯାଉନି, ବର୍ଷା ହେଲା ଏପଟେ ସେପଟେ ସେପଟେ ସେପଟେ। ଆମର ଟୋଟାଲ୍ ହେଲା 80-100 ମିଶିକି 180 ହେଲା ମିଲ୍ଟା, 60 ଟଙ୍କା ହେଲା କ୍ଷୀରି, 30-30-60 କ୍ଷୀରି, ତାପରେ 20 ଟଙ୍କା ହେଲା ପାମ୍ପଡ଼ 10-10, ତାପରେ ଆଉ 30 ଟଙ୍କା ହେଲା କ'ଣ କହିଲୁ, ଏଇଟା ପଛରେ ଗୋଟେ କ'ଣ ଆଣିଥିଲେ କି, ହଁ ନା ନା ଏଇଟା କ୍ଷୀରି 3 ଆଣିଲେ ନା, ହଁ କ୍ଷୀରି ଆଉ ଗୋଟେ ଆଣିଲେ ହେଲା, ତାପରେ ନା ନା ଏଇଟା ଖଟାଟା, ଏଇଟା ଖଟା ଆମେ ପାର୍ସଲ ଆଣିଛୁ, ତାପରେ 120 ଟଙ୍କା ହେଲା କ୍ଷୀରି, ମାନେ ଯେଉଁଟା ଦେଉଛନ୍ତି ସେଠି ଖାଇବା ପାଇଁ ଦୁଇଟା ଫୁଲ ଆଣିଛ, ହାଫ୍ଟା ହେଉଛି 30 ଟଙ୍କା, 120 ଟଙ୍କା ଦୁଇଟା ଫୁଲ ଆଉ, ଟୋଟାଲ୍ ହେଲା 410 ଟଙ୍କା, କାଲି ବୋଧେ ସେଇ 410 ଟଙ୍କା ହେଇଥିଲା ବୋଧେ ସେଠି, ତ ଏଠି ବି 410 ଟଙ୍କା ହେଲା, ମାନେ ବିଶ୍ୱାସ କରନ୍ତୁ ଖାଇବା ପରେ 1 ନମ୍ବର, ମାନେ ପୁରା ବୋବାଲ, ମୁଁ କିଛି କହିବିନି ହେଲା, ମୁଁ ଯାହା କହିବା ତ କହିଦେଇଛି, 110% ଆସିବେ ଏଠି ଟ୍ରାଏ କରିବେ ଭାଇ, ଅଲଗା ପ୍ରକାର ଖାଇବା ମଉସା, ଏତେ ବଢ଼ିଆ ଖାଇବା ଦେଉଛନ୍ତି, ଏତେ ସର୍ଭିସ ବଢ଼ିଆ, ଆଉ ଏତେ ବଢ଼ିଆ ଲୋକ ସେ, ତାଙ୍କ କଥାବାର୍ତ୍ତା କାମ, ତାଙ୍କ ବିହେଭିୟର ଏତେ ବଢ଼ିଆ, ମାନେ କ'ଣ କହିବି। ପଛ ଭିଡିଓରେ ଆପଣ ମାନେ କମେଣ୍ଟ କରିଥିଲେ ଯୋଉ ଖେଚୁଡ଼ି ଭିଡିଓ ସିରିଜ କରିଥିଲେ ଯେ ସେଠି ମାନେ ବିହେଭିୟର ଭଲ ଲାଗୁନି, କେତେ ଜଣ କ'ଣ କମେଣ୍ଟ କଲେ, ଏଥିରେ ଆପଣ ବିହେଭିୟର ଖରାପ ପାଇବେନି, ଏତେ ଲୋକମାନଙ୍କୁ ତାଙ୍କୁ ଖାଇବା ଦେଇଦେବା ସହଜ, ପାର୍ସଲ ଦେବା କଷ୍ଟ, ସେଥିପାଇଁ ସେ ମନା କରିଦେଲେ, ନାଇଁ ନାଇଁ ପାର୍ସଲ ମୁଁ ଦେଇପାରିବିନି, କାରଣ ଭିଡିଓ ଗୋଟେ ଜିନିଷ ହେଲା ପରେ ନା ଗୋଟେ ହାଇପ୍ ହେଇଯାଏ, ତାପରେ ଲୋକମାନେ ବହୁତ ସଂଖ୍ୟାରେ ଯାଆନ୍ତି, ତ ସେଇଟା ତାଙ୍କର କିଛି ଭୁଲ ନୁହଁ ହେଲା, ଏଇଟା ନର୍ମାଲ ଜିନିଷ, ଆମେ ବି ଆମକୁ ବି ଦେଖିବାକୁ ପଡିବ ନା, ଗୋଟେ ଲୋକ ଏତେ କଷ୍ଟ କରୁଛି, ଆମେ କାହିଁକି ତାକୁ ଟିକେ ଅପେକ୍ଷା କରିବା, ହଁ ସେଇଟା ଅଲଗା ଜିନିଷ, ତ ମୁଁ ମଉସା ବିଷୟରେ କହୁଛି ବହୁତ ବଢ଼ିଆ, ବୁଝିପାରିଲ, ଏତେ ବଢ଼ିଆ ଲୋକ କହିବାର କଥା ନାହିଁ, ଏଇ ଲୋକେସନଟା ମୁଁ ଏ ଭିଡିଓର ଡିସ୍କ୍ରିପ୍ସନ ବକ୍ସରେ ଦେଇଦେବି, ଆପଣମାନେ ମିଳିଯିବ, ତ ତଥାପି ମୁଁ କହିଦେଇଛି ଲୋକେସନଟା ଡିଟେଲରେ, ଆରାମସେ ଆସିବେ ଖାଇକି ଯିବେ, ସେଇ 12:30 ଗୋଟେ ଭିତରେ ଆସିବେ, ଠିକ୍ ଅଛି, ଖାଇବା ପରେ 1 ନମ୍ବର, ପୁରା ଫ୍ୟାମିଲି ନେଇକି ଆସିବେ, ଶାନ୍ତିରେ ଖାଇକି ଯିବେ, କିଛି ଟେନସନ ନାହିଁ, ଖାଲି ସଂକ୍ରାନ୍ତି ଦିନ ହିଁ ଆପଣ ପାଇବେ ବିନା ବେସଣ, ଆଉ ବାକି ଦିନ ପିଆଜ ରସୁଣ, କିନ୍ତୁ ଏଠି ସାଧା ଜମା ନନଭେଜ ମିଳିବନି, ଆଉ ଆପଣ ମାନେ ଜାଣିପାରୁଥିବେ ବିନା ବେସଣ ଏତେ ଟେଷ୍ଟ ଲାଗୁଛି, ମାନେ ପିଆଜ ରସୁଣ କେତେ ଟେଷ୍ଟ ଲାଗିବ, ତ ଚାଲନ୍ତୁ ସାଙ୍ଗମାନେ ଆଜି ଏ ଭିଡିଓରେ ଏତିକି, ଦେଖାବା ଗୋଟେ ବଢିଆ ଭିଡିଓରେ, ରହିଲି, ଜୟ ଜଗନ୍ନାଥ। Tell me pretty lies, look me in the face, tell me that you love me, even if